नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पंगुं लंघयति गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं त्वाष्ट्रस्य जन्म निधनं पुत्रयश्च द्विते द्विजा दैत्येश्वरस्य चरितं प्रह्लादस्य महात्मनः मन्वन्तरानुकथनं गजेन्द्रस्य विमोक्षणं मन्वन्तरावताराश्च विष्णोरहयशिरादयः कर्म्यं माच्छं नारसिंहं वामनं च जगतपते क्षीरोदमथनं तद्वत् अमृतार्थे दिवौकसाम् परमहंस चूड़ामणि श्रील सुखदेव गोस्वामी कथित वाक्यानुसारे सुखदेव सुत गोस्वामी सनकादि मुनि मानंक सम्मुखरे समस्त महनीय चरितावली प्रकाश कले। गोटे इंद्रकृत अपराध, गोटे चित्रकेतु कृत अपराध, जोड़ी अपराधर कथा एथेर दर्शाई आम पूर्व अनुमान आलोचना करिछे। पाप ओ अपराध एक जातीय पदार्थ भलिया अनुभव हेले मध्य बड़ सूक्ष्म पार्थक्य दुईटी भितरे रहिछे। पाप क्षयशील प्रायश्चित द्वारा ईश्वर उपासना द्वारा कर्मफल भोग द्वारा कालक्रमे संस्कार आदि क्षय हेले साधु संग इत्यादि द्वारा ए समस्त द्वारा पाप धीरे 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 क्षय हो जाए। विशेषकर आमको श्रीमद भागवत कहले पाप क्षय करिबा पाई एक अद्भुत अमोघ शक्ति रही श्रीहरिनाम संकीर्तन। हरिनाम संकीर्तन अति साधारण कथा, अति साधारण कथा, एटिक पाप दूर हो सन्देह आसवा स्वाभाविक लोकंर। तेणु अजामिल प्रसंगे बहु गभीरतर आलोचना पूर्वक बहु दार्शनिकतार सह श्रीमद भागवत उपस्थापन कले जे नाम संकीर्तन द्वारा किपरि पातक राशि अनायस क्षय हो जाए। पूर्व आम आलोचना करछे नामर जनक संकीर्तनैक पितरौ आम प्रतिदिन मंगलाचरण में कह संकीर्तनैक पितरौ संकीर्तनर नाम संकीर्तनर बाप मा पितरौ दुई वचन बाप मा किए से श्रीमन कृष्ण चैतन्य महाप्रभु श्रीमन नित्यानंद प्रभु कलिजुगावतार कलि पावनावतार जे नाम संकीर्तनर महनीय महिमा स्थापन करिबा संगे संगे मनुष्य समाज रे नाम संकीर्तन करिबा निमन्ते बहुल बहु भाव रे मनुष्य मानकु उत्साहित करी घरे घरे द्वारे द्वारे नित्यानंद प्रभु स्तबरे आमे पाउचे परा यथेष्ट रे भ्रात कुरु हरि हरि ध्वान मनीषम अथ त्वं संसारं बुध तरण दायो मई लगेत
इदं बाहु स्फोटे रटति रटयन जह प्रतिगृहम भजे नित्यानंदं भजन तरुकंदं निरवधि। भजे नित्यानंदं भजन तरुकंदं, भजन तरुर मूल नित्यानंद प्रभु कौन से करुले जथेष्ट भ्रात कुरु हरि हरि ध्यान ध्वान मनिषम अनिश निरंतर कुरु हरि हरि ध्यान हरि हरि शब्द ध्वनि निरंतर करुथा जथेष्ट भावरे कर। किए कहते नित्यानंद प्रभु कहते कौटी ना घरे घरे द्वारे द्वारे बोले आज्ञा कहीं करी ना तू करू था तापरे तोर जहां भल मंद मत लगला मु बुझी तत बह संसाराम बुद्धि तरण दाय मई लगे मत लगला एदं बाहु स्फोटे रटति रटयन जह प्रति गृह द्वार द्वार घर घर बुली हरिनाम संकीर्तन यज्ञ नित्यानंद प्रभु प्रचार करुछन्ति लोकंकर हाथ गोड़ धरी एक बार कृष्ण कह गोटे थर तू कृष्ण बोली कहदे एतिकी भिक्षा मत दे तो द्वार रे मोर एतिकी भिक्षा तू गोटे थर कृष्ण हे राम हे जगन्नाथ बोली गोटे थर भगवान का नाम उच्चारण कर दे। यही प्रकार कांदी कांदी घरे घरे बुली जी हरिनाम प्रचार करते श्रीमन कृष्ण चैतन्य महाप्रभु जोबले गला खान वृंदावन कहला आज्ञा मोर जाति जा मुसलमान माने मोर जाति नहीं जाति ब्राह्मण कि सनातन धर्मी कायस्थ मोर जाति नष्ट मुझे पातक केमी उद्धार हो जो प्रायश्चित मत बताऊ पंडित मैंने मुझे साहस होमती कौन करी कौन प्रायश्चित ध्वनि बतई ना किए कह तप्त तैल भितर प्रवेश करे किए कह तुषार भितर प्रवेश करे। महाप्रभु कहले तो गोटे थर हृदय खोली आवेग सहकारी संपूर्ण विश्वास हे श्रीकृष्ण बोली उच्चारण कर दियो तुम सब तक पाप पड़ी जु सब तक पाप पड़ी जु सहजरे आमर एगुडाक विश्वास को आसुनि बोली तो ये गुड़ा कथ अजामिल प्रसंग आलोचना है भाया पाप को उड़े दबार व्यवस्था रही किंतु अपराध यहाँ गोटे जिनस महत अवज्ञा अपराध कले तो महत अवज्ञा जहाँ कुछ मर्यादा दवा कथा सीटा नदी जी आम अपमान कले चित्रकेतु भाया सिद्ध पुरुष जे शंकरषण देव दर्शन पाई आशीर्वाद कृपा पाई सिद्धिर चरम सीमार पहुंची शिव अवज्ञा कले इंद्र भाया शक्ति जे तीनपुर परिपालक अधिपति सर्वस्व सर्वशक्तिमान भगवत अंश स्वरूप से गुरुचरण अपराध कले जड़े गुरुदेव चरण अपराध कले जड़े शंकर चरण अपराध कले अपराधर परिणति किपरि तार फल कुआड़ को जाए अपराध द्वारा मनुष्य परिशेष क्यों अवस्था प्राप्त हुए सुंदर भाव में सुत गोस्वामी सौनक आदि प्रभुति सम्मुखे बुझे ता सहित हरिभक्तिर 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 महिमा मध्य या भितर खंडा श्रीमद भागवत टा तो भक्ति रसरे भरपूर भक्ति रसरे भरपूर तार जो स्थान रे आपण खोली देवे से कर्म विचार होता जोग विचार होता ज्ञान विचार होता कहानी ही था कथा ही था इतिहास ही था भक्ति रस पूरा भितर भक्ति रस निश्चय पूरा वृत्रासुर चरित भितर से भाया भक्ति रस को गुरुत्व सहकारे स्थान देखते सुखदेव गोस्वामी कि अद्भुत कथा
ଜାତିରେ ଅସୁର, ଅଭିଶାପ ପ୍ରାପ୍ତ ଶରୀର, ବଜ୍ର ଦ୍ୱାରା ବେକ କଟା ହେଉଛି, ଗୋଟାଏ ବର୍ଷ ଲାଗୁଛି, ସେ କଷ୍ଟ କୁଆଡେ ଗଲା, ସେ କ୍ଳାନ୍ତି କୁଆଡେ ଗଲା, ତ ସବୁ ଭୁଲିଯିବା କଥା। କାଲି ଆମେ ଆଲୋଚନା କରୁଥିଲେ ପରା, ହେ କୃଷ୍ଣ ତବ ପଦ ପିଞ୍ଜର ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ଆଜି ଆପଣଙ୍କ ପାଦ ପିଞ୍ଜରରେ ମୋର ମାନସ ରାଜହଂସ ପଶିଯାଉ, କିରେ କାହିଁକି ତରବର ଏମିତି ନା, ପ୍ରାଣ ପ୍ରୟାଣ ସମୟ ଏକ ଫବାତ ବିତେଇ କଣ୍ଠାବରୋଧନ ପର ସ୍ମରଣଙ୍କୁ ତୋସ୍ତେ। ମୃତ୍ୟୁ ବେଳକୁ, ସାଧାରଣ ମୃତ୍ୟୁ ବେଳକୁ ବାତ ବିତ କଫ ଯେତେବେଳେ କଣ୍ଠ ରୁନ୍ଧିଦବ, ଏମିତି କଲବଲ ଛଟପଟ ଲାଗିବ ଯେ, ଆଉ ଆପଣଙ୍କ ସ୍ମରଣ ସେତେବେଳେ ଭୁଲି ହେଇଯିବ, ପ୍ରଭୁ ମନେ ପଡ଼ିବନି, ଏତେ ଯନ୍ତ୍ରଣା ଏତେ କଲବଲ। ଆମେ ଏଇଟା କଳ୍ପନା କରୁଛେ, କବି ଏଇଟାକୁ କହୁଛନ୍ତି, ବିଦ୍ୱାନ ଏତାକୁ କହୁଛନ୍ତି, ସାଧାରଣ ମୃତ୍ୟୁ ସମୟରେ ହରି ମନେ ପଡ଼ିବେ ନାହିଁ ବୋଲି। କିନ୍ତୁ ବେକ କଟା ହଉଛି ଗୋଟେ ବର୍ଷ ପର୍ଯ୍ୟନ୍ତ, ବଜ୍ର ଗଛ କାଟିଲା ଭଳିଆ ବୁଲି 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 କାଟୁଛି ତ ବେକଟାକୁ, ବୃତ୍ରାସୁରର ଗୋଟିଏ ବର୍ଷ ଲାଗିଲା ମୁଣ୍ଡଟା ପଡ଼ିବା ପାଇଁ ଗଣ୍ଡିରୁ ଛିଣ୍ଡିକିରି, ଗଛଟା ଢଳିକିରି ପଡ଼ିବା ଯଦି 6 ଘଣ୍ଟା ଲାଗୁଛି, କାଠୁରିଆ ମାନେ ଚାରିପଟରୁ କାଟୁଛନ୍ତି, ଘୁରି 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 ଗଛରୁ କାଟୁଛନ୍ତି ବିରାଟ ଗଣ୍ଡି, ଗଛଟା ଢଳିକିରି ତଳେ ପଡ଼ିବା ପାଇଁ 6 ଘଣ୍ଟା ଲାଗିଲା, ହେମିତି ବଜ୍ର ବୁଲି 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 ଚାରିପଟେ ଛୋଟେ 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 ଖଣ୍ଡେ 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 ତା ବେକରୁ କାଟୁଛୁ, ମୁଣ୍ଡଟା ପଡ଼ିବାକୁ ଗୋଟିଏ ବର୍ଷ ଲାଗିଲା, ଗୋଟେ ଅହର କଣ ମାନେ ଦକ୍ଷିଣାୟନ ଉତ୍ତରାୟଣ ଉଭୟ ଲାଗିଯାଇଛି, ମାନେ ଗୋଟିଏ ବର୍ଷ ଆମ ହିସାବରେ। ଅଥଚ ଏ ଯନ୍ତ୍ରଣା କୁଆଡେ ଗଲା, ଭଗବାନଙ୍କ ଚରଣାରବିନ୍ଦରେ ମନ ଦେଇ ଆକୁଳ ନିବେଦନ କରୁଛି, ପ୍ରଭୁ ମୋ ମନ ଆପଣଙ୍କୁ ଏମିତି ଝୁରୁଛି, ଅଜାତ ପକ୍ଷା ଏବ ମାତର ଖଗା ସ୍ତନ୍ୟଂ ଯଥା ବଚ୍ଛତରା କ୍ଷୁଧାର୍ତ୍ତା ପ୍ରିୟା ପ୍ରିୟବ ବିଶୁତଂ ବିଷନ୍ନ ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାଂ ଦିଦୃକ୍ଷତେ ଦର୍ଶନ ଇଚ୍ଛା ଆପଣଙ୍କୁ ଟିକେ ଦେଖି ପକେଇବା ପାଇଁ ସେମିତି ଝୁରୁଛି ମୋ ମନ, ଯେପରି ବାଛୁରୀ ମାକୁ ଝୁରୁଥାଏ ଖୁଣ୍ଟିରେ ବନ୍ଧା ହେଇକିରି, କଳା ବାଛୁରୀ ଯେମିତି ପକ୍ଷୀ ଶାବକ ତା ମାକୁ ଝୁରୁଥାଏ, ମା କେତେବେଳେ ଆସିବ ମା କେତେବେଳେ ଆସିବ, ତା ହୃଦୟର ଯୋଉ ବେଦନା ଯୋଉ ଦୁଃଖ ଯୋଉ ଆବେଗ, ପ୍ରିୟତମା ପତ୍ନୀ ପତିକି ଯେମିତି ଅପେକ୍ଷା କରିଥାଏ ଝୁରୁଥାଏ, ଠିକ ସେଇଭଳିଆ ମୋର ଅନ୍ତଃକରଣ ଆପଣଙ୍କୁ ଝୁରୁଛି। ହେ ପ୍ରଭୁ ଏ ବେକ କଟା ଦୁଃଖ କୁଆଡେ ତାର ଦୂରେଇ ଯାଇଛି, ମନ ଭଗବାନଙ୍କ ଚରଣାରବିନ୍ଦରେ ସ୍ଥିର ହେଇକି ରହିଛି, ଏଟା କି ଅଦ୍ଭୁତ ଭକ୍ତି ହୋ, ହରିଭକ୍ତିର କି ଅଦ୍ଭୁତ ପ୍ରଭାବ। ଏ ଯୋଉ ଭକ୍ତି, ଏ ଭକ୍ତିର ଗୋଟେ ଗୁଣ ଅଛି, ଏ ଭକ୍ତିର ଗୋଟେ ଗୁଣ ଅଛି, ଯୋଉ ଗୁଣଟି ଭାଗବତର ପ୍ରଥମ ଶ୍ଳୋକରୁ ବ୍ୟାସଦେବ କହିଛନ୍ତି, ଆରେ ପିଲେ ଏ ଶ୍ରୀମଦ ଭାଗବତର ସାର ବସ୍ତୁଟା ଏଇଟାରେ, ସାର ବସ୍ତୁ ହଉଛି ଏଇଟା, ଅନ୍ୟାନ୍ୟ ଶାସ୍ତ୍ର ଅପେକ୍ଷା ଅନ୍ୟାନ୍ୟ ପୁରାଣ ଅପେକ୍ଷା ଶ୍ରୀମଦ ଭାଗବତରେ ଯଦି କୌଣସି ବୈଶିଷ୍ଟ୍ୟ ଥାଏ, ଯାହା ଯେଉଁ ବୈଶିଷ୍ଟ୍ୟ ଅନ୍ୟାନ୍ୟ ଶାସ୍ତ୍ର ଠାରୁ ଭାଗବତକୁ ଉତ୍ତମ କରି ନିର୍ମାଣ କରିଛି, ଗୋଟେ କଥା ମନେ ପଡ଼ୁଛି ଭାଗବତ କେମିତି ସମସ୍ତଙ୍କ ଠାରୁ ଉତ୍କୃଷ୍ଟ। ଥରେ ସବୁ ମୁଁ କହିଛି ଆପଣଙ୍କୁ ଥରେ, ଏଠି ବହୁତ ଦିନ ପୂର୍ବେ, ଥରେ ସବୁ ଶାସ୍ତ୍ରମାନେ ଭଗବାନ ବୈକୁଣ୍ଠରେ ବସି ସବୁ ଶାସ୍ତ୍ରମାନଙ୍କୁ ଡାକିଲେ, ବେଦ ବେଦାନ୍ତ ପୁରାଣ ଇତିହାସ ଶ୍ରୁତି ସହିତା ଧର୍ମଶାସ୍ତ୍ର ସମସ୍ତ ପରମାର୍ଥ ଶାସ୍ତ୍ର ମାନଙ୍କୁ ସବୁ ଡାକିଲେ, ଆହ୍ୱାନ କଲେ, ଶାସ୍ତ୍ରମାନଙ୍କର ମୂର୍ତ୍ତି ଅଛି ନାଇଁ କି, ଶାସ୍ତ୍ରମାନଙ୍କର ମୂର୍ତ୍ତି ଅଛି। ଆଜ୍ଞା ଗୋଟେ କଥା କହିବି, ଆମର ସନାତନ ଧର୍ମରେ ପ୍ରତ୍ୟେକ ପଦାର୍ଥର ମୂର୍ତ୍ତି ଅଛି, ପ୍ରତ୍ୟେକ ପଦାର୍ଥର ମୂର୍ତ୍ତି ଅଛି, ଯେକୌଣସି ଗୋଟେ ପଦାର୍ଥର ଗୋଟେ ଅଧିଦେବତା ଅଛି, ତାକୁ କିଏ ଗୋଟେ ଧରିକିରି ରଖିଛି ବୋଲି ତ ରହିଛି, ଯେମିତି ଆମ ଭିତରେ ଆତ୍ମା ଅଛି ବୋଲି ଆମ ଦେହଟା ରହିଛି, ନହେଲେ ପଚିଯାଆନ୍ତାଣି, କିନ୍ତୁ ପ୍ରତ୍ୟେକ ପଦାର୍ଥ ଭିତରେ ଗୋଟେ ଶକ୍ତି ଅଛି, ତାକୁ ତାର ଅଧିଦେବତା କୁହାଯାଏ।
ପ୍ରତ୍ୟେକ ପଦାର୍ଥର ଅଧିଦେବତା ବିଦ୍ୟମାନ ଅଛନ୍ତି। ସମସ୍ତଙ୍କର ରୂପ ସଙ୍ଗୀତର ରୂପ ଅଛି ପରା, ସଙ୍ଗୀତର ରୂପ ଅଛି। ମାଳାଧରୁ ମାଳବ ରାଗ ରାଜ, ମାଳବ ରାଗର ରୂପ ବର୍ଣ୍ଣନା ହଉଛି। ଧୋତି ଖଣ୍ଡିଏ ପିନ୍ଧିଛନ୍ତି, ଚଦର ଖଣ୍ଡିଏ ପିନ୍ଧିଛନ୍ତି, ଫୁଲର ମୁକୁଟଟିଏ ପିନ୍ଧିଛନ୍ତି, ହାତରେ ମାଳା ଧରିକିରି ହରିନାମ ଜପ କରୁଛନ୍ତି, ଚତୁର୍ଦ୍ଦିଗରେ ପୁଷ୍କରିଣୀ, ମଝିରେ ଗୋଟିଏ ମଣ୍ଡପ ସରୋବର ସମୀପେ ମଣିମୟ ମଣ୍ଡପେ, ସେଠି ଛିଡ଼ା ବସିକିରି ମାଳା ଜପ କରୁଛନ୍ତି। କିଏ ସେ ମାଳବ ରାଗ? ମାଳା ଧରୁ ମାଳବ ରାଗ ରାଜ। ଯେତେବେଳେ ସଙ୍ଗୀତର ରାଗରାଗିଣୀ ମାନଙ୍କର ରୂପ ଅଛି, ଆଉ ଶାସ୍ତ୍ରଙ୍କ କଥାରେ ଭାଗବତଙ୍କର ରୂପ ତ ଆମେ ଅନେକ ସମୟରେ ବିଚାର କରୁଛେ, ଦେଖିଛେ ପାଦୌ ଯଦିଓ ପ୍ରଥମ ଦ୍ୱିତୀୟ, ସବୁ ଶାସ୍ତ୍ର ମାନଙ୍କର ରୂପ ଅଛି, ସବୁ ତୀର୍ଥ ମାନଙ୍କର ରୂପ ଅଛି, ସବୁ ପର୍ବତ ମାନଙ୍କର ରୂପ ଅଛି। ହିମାଳୟ ଯେତେବେଳେ ଝିଅକୁ ବିବାହ କରୁଥିଲେ, ସବୁ ପର୍ବତ ମାନଙ୍କୁ କ'ଣ, ସବୁ ଏଡ଼େ ଛୋଟ ଖୋଟିଆ ପଥର ମାନଙ୍କୁ ମଧ୍ୟ ନିମନ୍ତ୍ରଣ ପଠେଇଥିଲେ। ହଁ, ରାମଚରିତ ମାନସରେ ଦେଖିଲେ ବଡ଼ ବଡ଼ ପର୍ବତ କଥା ଛାଡ଼ନ୍ତୁ, ଗରିବ ଗୁରୁ ଆଗୁଡ଼ାକୁ ଆଉ ଛାଡ଼ିଦେବେ କି, ସେ ଏଡ଼େ ବଡ଼ ଲୋକ, ଯେଉଁ ଛୋଟ ରାସ୍ତା କଡ଼ରେ ପଡ଼ିଥିବା ଗୋଡ଼ି ପଥର ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥିଲେ, ଆମେ ଝିଅର ବାହାରକୁ ଆସ ବୋଲିକିରି ଏ ସମୟ ଯାଇଥିଲେ, ରୋଡ୍ ସାଇଡ଼ରୁ ଉଠିକି ସମସ୍ତେ ସ୍ୱସ୍ୱରୂପରେ ସେଠି ଭୋଜି ଯାଇଥିଲେ ନା, ଆଉ କ'ଣ ଗଡ଼ି ଗଡ଼ିକିରି ପଥର ହେଇକି ଯାଇଥିଲେ କି, ବାଟି ଗଳିଲା ଭଳିଆ ଗଡ଼ିକିରି ଯାଇଥାନ୍ତି, ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଧାରଣ କରି ଯାଇଥିଲେ। ପ୍ରତ୍ୟେକ ପଦାର୍ଥର ଗୋଟେ ରୂପ ଅଛି, ସେ ରୂପଟା ସୁଖ ରୂପ, ଆମ ଭିତରେ ଥିବା ରୂପଟା ଯେମିତି ସୁଖ ରୂପ, ସେ ସୁଖ ରୂପ, ସୁଖ ଦ୍ରଷ୍ଟା ମାନେ ସେ ରୂପଟାକୁ ଦେଖନ୍ତି। ଆମେ ତ ସ୍ଥୂଳ ଦ୍ରଷ୍ଟା, ଆମର ସୁଖ ଦୃଷ୍ଟି ଜାତ ହେଇନି, ଆମେ ଦେଖିପାରୁନେ, ଆମେ ତ ଭୂତପ୍ରେତ ଦେଖିପାରୁନେ, ସେ ବାଟେ ଯାଉଥିଲେ ଆସୁଥିଲେ ମଧ୍ୟ, ଦେବତାମାନେ ଯିବା ଆସିବା କଲେ ମଧ୍ୟ ଦେଖିପାରିବାନି, ଏ ଚକ୍ଷୁର ସେ ବଳ ନାହିଁ। ସେ ଚକ୍ଷୁ ଦେଇଥିଲେ ଅର୍ଜୁନକୁ କୃଷ୍ଣ, ସେ ପ୍ରତ୍ୟେକ ପଦାର୍ଥର ରୂପ ଦେଖିଥିଲେ। ଯାହା ହଉ, ସବୁ ଶାସ୍ତ୍ରମାନେ ଯାଇକରି ଯେତେବେଳେ ବସିଲେ ବୈକୁଣ୍ଠରେ, ସମସ୍ତଙ୍କ ମନ ଭାରି ଆନନ୍ଦ, ଭଗବାନ ଆମକୁ ଆଜିକି ଡକେଇଛନ୍ତି, ସାମ୍ନାରେ ବସିଛନ୍ତି ଚାରି ବେଦ ବଡ଼ ବଡ଼ ଚୌକିରେ, ଉପନିଷଦ ଦଶ ତାଙ୍କ ପଛକୁ ବସିଛନ୍ତି, କ୍ରମାନୁସାରେ ସମସ୍ତେ ବସିଛନ୍ତି। ଭଗବାନ ବୋଇଲେ, ମୁଁ ଆପଣମାନଙ୍କୁ ଗୋଟେ କାମରେ ଡାକିଛି। ନା କ'ଣ ମନେ ଅଛି କି, ବହୁତ ଦିନ ତଳେ ଏ କଥା କହିଥିଲି, ପ୍ରସଙ୍ଗକ୍ରମେ ଆସିଥିଲା ଦୁଇ ତିନି ବର୍ଷ ତଳେ। ଭଗବାନ ସମସ୍ତଙ୍କୁ କହିଲେ ଯେ ମୋତେ ଉପାୟ ବତେଇ ଦିଅ। ନା ପ୍ରଭୁ, କି ଉପାୟ ବତେଇବୁ କହନ୍ତୁ, ସବୁ ଉପାୟ ଆମ ଭିତରେ ଭରା, ଶାସ୍ତ୍ରରେ ସବୁ ଅଛି, କ'ଣ ଆପଣଙ୍କର ଦରକାର କହିଲେ ଆମେ ସମାଧାନ କରିଦେଇପାରିବୁ। ନା ମୋର କେମିତି ଭକ୍ତି ହବ, ଭଗବାନଙ୍କୁ ପଚାରିଲେ ମୋର କେମିତି ଭକ୍ତି ହବ, ମୋର ଭକ୍ତି କେମିତି ହବ। ସମସ୍ତେ ଚୁପ୍ ହେଇ ରହିଲେ, ମନୁଷ୍ୟର ସିନା ଜୀବର ଭକ୍ତି ହବ, ଜୀବ ତତ୍ତ୍ୱର ଈଶ୍ୱର ତତ୍ତ୍ୱର ଭକ୍ତି କେମିତି ହବ, ଜୀବ ତତ୍ତ୍ୱର ଭକ୍ତି କେମିତି ହବ, ସମସ୍ତ ଲେଖା ହେଇଛି, ଏହା ଆଚରଣ କର, ଏହା ଆଚରଣ କର, ଏହା ଆଚରଣ କର, ଏହା ଆଚରଣ କର, କୋଉଠି ଭକ୍ତି ଜାତ ହବ, ନା ଈଶ୍ୱର ତତ୍ତ୍ୱ ଚରଣରେ, ନାଇଁ କି, ଈଶ୍ୱର ତତ୍ତ୍ୱଙ୍କ ଚରଣରେ ଭକ୍ତି ଜାତ ହବ। ଏକଥା ସବୁଥରେ ଅଛି, ସବୁ ଶାସ୍ତ୍ର ମାନେ ଇଏ ତା ମୁହଁକୁ ଚାହିଁଲା, ସେ ତା ମୁହଁକୁ ଚାହିଁଲା, ସମସ୍ତେ ମୁଣ୍ଡ ପୋତିକିରି ନିର୍ଣ୍ଣୟ ହେଲେ କାହା ଭିତରେ ଏଇ ବ୍ୟବସ୍ଥା ନାହିଁ, ଏମିତି ଆଚରଣ କଲେ ଭଗବାନଙ୍କର ଭକ୍ତି ହବ। ଶେଷକୁ ବେଦ ବେଦାନ୍ତ ଆଜି ମୁଖ୍ୟ ମୁଖ୍ୟ ଉପନିଷଦ ପ୍ରଭୃତି ହାତ ଯୋଡ଼ି କହିଲେ, ପ୍ରଭୁ ଏହା ଅସମାହିତ ପ୍ରଶ୍ନ, ଆପଣଙ୍କର ଆଶା ପୂରଣ ହବନି, ଆପଣଙ୍କର ଭକ୍ତି ହେଇପାରିବନି, ଆପଣଙ୍କର ଭକ୍ତି କା ଚରଣରେ ହବ, ଆପଣ ସେବକ ହେଲେ ସେବ୍ୟ କିଏ ହବ, ଭକ୍ତି ଜାତ ହବ, ଆପଣ ସେବକ ହେବେ ଭକ୍ତି କରିବେ, ଭକ୍ତିର ଭକ୍ତି ଯୋଉଠି ହଏ, ଗୋଟେ ହଉଛି ଭକ୍ତିର ଆଶ୍ରୟ, ଗୋଟେ ହଉଛି ଭକ୍ତିର ବିଷୟ। ବହୁତ ଦିନ ତଳେ ଦଶମ ସ୍କନ୍ଧରେ ଗୁଡ଼ା ସବୁ ଆଲୋଚନା ହେଇଥିଲା, ଭକ୍ତିର ଆଶ୍ରୟ ଭକ୍ତିର ବିଷୟ, ଗୋପାଙ୍ଗନା ମାନେ ହେଲେ ଭକ୍ତିର ଆଶ୍ରୟ, ଭକ୍ତି ତାଙ୍କ ହୃଦୟକୁ ଆଶ୍ରୟ କରି ରହିଲା, ସେମାନଙ୍କ ଭକ୍ତିର ବିଷୟ କିଏ ହେଲା, କୃଷ୍ଣଚନ୍ଦ୍ର, ବୁଝିପାରିଲେ ନା, କୃଷ୍ଣଚନ୍ଦ୍ର ହେଲେ ଭକ୍ତିର ବିଷୟ, ବ୍ରଜାଙ୍ଗନା କ'ଣ ହେଲେ ଭକ୍ତିର ଆଶ୍ରୟ, ଏମିତି ଆଶ୍ରୟ ଜାତୀୟ ଭକ୍ତି ବିଷୟ ଜାତୀୟ ଭକ୍ତି ଏମିତି ଅଛି। ତ
ଏ ସମସ୍ତ ବୁଝାଇଲେ ଆମେ ସେ ଭିତରେ ପଶିବାନି, ଆମର ବେଳ ନାହିଁ, ସେଇ କଥାରେ ରହିଯିବା। ଆଜ୍ଞା ଆପଣଙ୍କର ଭକ୍ତି ହେଇପାରିବନି, ଆପଣଙ୍କର ଭକ୍ତି ହେଇପାରିବନି। ଭଗବାନ ଟିକେ ମୁହଁ ଶୁଖିଗଲେ ବୋଲେ କ'ଣ ହେଲା, ହେଇପାରିବ ନା? ନା ହେଇପାରିବନି। କ'ଣ ହେଲେ କିଛି ଉପାୟ ନା, ପ୍ରଶ୍ନ ତ ନାହିଁ, ଉଠିବନି। ସମସ୍ତଙ୍କ ଭିତରେ ଭାଗବତ ଛିଡ଼ା ହେଲେ, ଭାଗବତ ଛିଡ଼ା ହେଲେ, ପ୍ରଭୁ ଆପଣଙ୍କର ଭକ୍ତି ହେଇପାରିବ, ଆପଣଙ୍କର ଭକ୍ତି ହେଇପାରିବ, ରାସ୍ତା ବତେଇବା ଆମେ। ସବୁ ଶାସ୍ତ୍ରମାନେ ଚାହିଁଲେ ଭାଗବତଙ୍କ ମୁହଁକୁ ଦେଖିଲେ, ଭାଗବତ ଛିଡ଼ା ହେଇଛନ୍ତି, ସମସ୍ତେ ଦବିଗଲେ। ଏମିତି ଏତେ ବୁଢା ବୁଢା ଋଷି ଥିଲେ ପରିଚିତଙ୍କ ସଭାରେ, ପ୍ରାୟ ଉପବେଶନ ଯେତେବେଳେ ବସିଥିଲେ, ସମସ୍ତେ କହିଲେ, ଆଜ୍ଞା ଭୟ ପରିଚିତ ସାତ ଦିନରେ କ'ଣ ହବ, ସାତ ଦିନରେ କିଛି ହେଇପାରିବନି। ଯେତେବେଳେ ସୁଖଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ, ସେ କହିଲେ କାହିଁ ହବନି, ସାତ ଦିନ ହବ, ଆମେ ବାଟ ବତେଇବା। ସମସ୍ତେ ନିରବ ହେଇଗଲେ ନା, ଆଉ କିଏ ଯୁକ୍ତିତର୍କ କଲେ କି? ପ୍ରହରୀ ଶୁକ କହୁଛି, ଶୁକ କହୁଛି, କୁ ବାଟ ବତଉଛି, ବତଉ ଦେଖ, ବିଚାର କର। ଯୁକ୍ତିତର୍କ କରିବାକୁ କେହି ସାହସ କଲେନି। ଶୁକ କହୁଛି, ଆମେ ସମସ୍ତେ ମନା କରିଦେଇଥିଲେ ସାତ ଦିନରେ ହବନି, କିଛି ହେଇପାରିବନି ସାତ ଦିନରେ। ଶୁକ କହିଲେ ହଁ ହେଇଯିବ, ସାତ ଦିନ କାହିଁ ହବନି, ହବ। ନିରବ ହେଇଯିବେ ସମସ୍ତେ ଯେମିତି ରହିଲେ, ଭାଗବତ ଜଣେ ସେଟା ହେଇ କହିଲେ, ପ୍ରଭୁ ଆପଣଙ୍କର ଭକ୍ତି ହବ, ଆମେ ରାସ୍ତା ବତେଇଦବା। ହଁ, ସେତେବେଳେ ସବୁ ଶାସ୍ତ୍ରମାନେ ନିରବ ହେଇକି ରହିଲେ, ଗୋଟିଏ ଯୁକ୍ତି ଦେଖେଇଲେ ସେଠି ଭାଗବତ, ବୋଲେ ପ୍ରଭୁ ଆପଣଙ୍କର କାହିଁକି ହବନି ନା? ଭକ୍ତିରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ଭିତରେ କ'ଣ ଆପଣ ଯାଉନାହାନ୍ତି କି? କୀଟ କି ପତଙ୍ଗ କି ପାପି କି ବ୍ରାହ୍ମଣ କି ଚଣ୍ଡାଳ କି ଦୁଷ୍ଟ କି ଶୁଦ୍ଧ କି ଶୌଚ କି ଅଶୌଚ, ଭକ୍ତି ଗୋଟେ ଏମିତି ଜିନିଷ, ସେଥିରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହେଇପାରିବ। ଅନ୍ୟାନ୍ୟ ଗୁଡ଼ା ସିନା କିଏ ଯୋଗ୍ୟ କିଏ ଅଯୋଗ୍ୟ ବିଚାର କରାଯାଏ, ଭକ୍ତି ପାଇଁ କୌଣସି ବିଚାର ନାହିଁ। ମହାପାତକ ହେଇଥାଉ, ମହାକଦର୍ଯ୍ୟ ହେଇଥାଉ, ମହାନିଷ୍ଠୁର ହେଇଥାଉ, ମହାହୀନ ହେଇଥାଉ, ଭକ୍ତି ପାଇଁ କିଛି ଅସୁବିଧା ନାହିଁ। ହଁ ପ୍ରଭୁ, ହଁ ଆଜ୍ଞା ଗୀତା, ତମେ କ'ଣ କହିଲ? ଅପିଚେତ ସୁଦୂରାଚାର, ଭଗବାନ କ'ଣ ଦୂରାଚାରୀ? ଦୂରାଚାରୀ ଲୋକର ଭକ୍ତି ହେଉଛି, ଭଗବାନଙ୍କର କାହିଁ ହବନି? ତମେ ତମ ସାତଶହ ଶ୍ଳୋକ ଭିତରେ କୋଉଠି କହିଛ ଅମୁକ ଲୋକର ଭକ୍ତି ହେଇପାରିବ ନାହିଁ ବୋଲି? ଅପିଚେତ ସୁଦୂରାଚାର ଭଜତେ ମାଙ୍ଗ ଅନନ୍ୟ ମା, ଭକ୍ତି ହେଇପାରିବନି କାହିଁକି? ହେଇପାରିବ, ରାସ୍ତା ବତେଇଲେ ଭଗବାନଙ୍କର କେମିତି ଭକ୍ତି ହବ, ସେ ଖୁବ ଜଟିଳ ରାସ୍ତା। ବିଷୟ ଜାତୀୟ ଭକ୍ତି ସେଇଠୁ ଆସିଲା, ଆଶ୍ରୟ ଜାତୀୟ ଭକ୍ତି ତାକୁ ସମସ୍ତେ ଆମେ ଜାଣୁଛେ। ବିଷୟ ଜାତୀୟ ଭକ୍ତି ଗୋଟେ ଅଛି। ଏପରି ଭାବରେ ଆମେ ଲକ୍ଷ୍ୟ କରିଛୁ ଯେ ଶ୍ରୀମଦ ଭାଗବତଙ୍କର ବୈଶିଷ୍ଟ୍ୟ ଅନ୍ୟାନ୍ୟ ଶାସ୍ତ୍ର ଭିତରେ ଅଲଗା, ଠିକ ଏହି କ୍ଷେତ୍ରରେ ମଧ୍ୟ ଭାଗବତଙ୍କର ବୈଶିଷ୍ଟ୍ୟ ଅଲଗା। ପ୍ରଥମରୁ ସେ ବୈଶିଷ୍ଟ୍ୟକୁ କହୁଛନ୍ତି, ଧର୍ମ ପ୍ରୋଜିତ କୈତବତ୍ର ପରମ ନିର୍ମଚରାଣାଂ ସତାଂ ବେଦ୍ୟଂ ବାସ୍ତବ ବସ୍ତୁ ମାତ୍ର ଶିବଦମ ତାପତ୍ରୟ ଉନ୍ମୂଳନ ଇତ୍ୟାଦି, ଲମ୍ବା ଶ୍ଳୋକଟେ, ଆମର ସମୟ ଗଡ଼ିଯିବ। ଧର୍ମ ପ୍ରୋଜିତ, ପ୍ରୋଜିତ କୈତବ, ପ୍ରୋଜିତ କୈତବରେ କହିଲେ କ'ଣ? ପ୍ରୋଜିତ ସଫା ହେଇ ବାହାରି ପଡ଼ିଛି, ଚଞ୍ଚା ହେଇ ବାହାରି ପଡ଼ିଛି, କିନ୍ତୁ ମାଟିରୁ ଭଲକିରି ଆମେ ଘାସ ଗୁଡ଼ାକ ଚାଞ୍ଚି ଦେଲେ ମୂଳ ସହ ପୋଛି ହେଇକିରି ପଳେଇଲା, ସେମିତି କୈତବ ଧର୍ମଟା, କୈତବ ଧର୍ମଟା ଏ ଭାଗବତ କହୁଛନ୍ତି ଯେ ଭାଗବତରୁ କୈତବ ଧର୍ମଟା ପୋଛିକିରି ବାହାର କରାଯାଇ ଚଞ୍ଚା ହେଇକିରି। କୈତବ ଧର୍ମ କ'ଣ ହୋ? କୈତବ ଧର୍ମ କାହାକୁ କୁହାଯାଏ? କୈତବ ଧର୍ମ କହିଲେ, ପ୍ରକୃତରେ ଧର୍ମ କହିଲେ ପରୋପକାର, ପରସେବା, କିନ୍ତୁ ନିଜ ପାଇଁକି, ନିଜର କଲ୍ୟାଣ ପାଇଁ, ନିଜର ଉନ୍ନତି ପାଇଁ ଆମେ ଯଜ୍ଞ କରିବା, ହୋମ କରିବା, ଜାଗ କରିବା, ଯୋଗ ସାଧିବା, ମନ୍ତ୍ରଜପ କରିବା, ସେଟା ପ୍ରକୃତ ଧର୍ମ ନୁହଁ ଭାଗବତ କହୁଛନ୍ତି। କିନ୍ତୁ ତୋ ସ୍ୱାର୍ଥ ପାଇଁ ତୁ ଲାଗିଲୁ ଧର୍ମ କ'ଣ? ଧର୍ମ ପର ପାଇଁ ନା, ଧର୍ମଟା ସବୁବେଳେ ପରର ଉପକାର, ପର କଲ୍ୟାଣ ପାଇଁ, ଅନ୍ୟକୁ ସୁଖୀ କରିବା ପାଇଁ, ଅନ୍ୟକୁ ଯତ୍ନ କରିବା ପାଇଁ, ଅନ୍ୟର ଉପକାର ପାଇଁ। ତୋ ଇଚ୍ଛାରେ ତୁ ଯଦି ଲାଗିଲୁ ତାକୁ ଧର୍ମ ବୋଲି କୁହାଯିବ କି? ତା ନାଁ ହେଉଛି କୈତବ ଧର୍ମ। ନିଜ କଲ୍ୟାଣ ପାଇଁ ଗ୍ରହ ଶାନ୍ତି କଲେ, ଯଜ୍ଞ କଲେ, ଯୋଗ ସାଧିଲେ, ମନ୍ତ୍ର ଜପ କଲେ, ମୋର ଉନ୍ନତି ହଉ, ମୁଁ କେମିତି ପାସ୍ କରିଯିବି, ମୋତେ କେମିତି ଚାକିରି ମିଳିବ, ମୋର କେମିତି ଧନ ସମ୍ପତ୍ତି ବଢ଼ିବ, ମୋ ପିଲେ କେମିତି ଭଲରେ ରହିବେ, ୟା ପାଇଁ ଯେତେକ ଧର୍ମାନ କାର୍ଯ୍ୟ କରାଯାଉଛି, ଧର୍ମାନୁଷ୍ଠାନ, ସେଟା ହେଉଛି କୈତବ ଧର୍ମ ବୋଲି ଭାବୁଛ ନିର୍ଣ୍ଣୟ କଲେ।
ପ୍ରକୃତ ଧର୍ମ ସେଟା ନୁହେଁ। ପ୍ରକୃତ ଧର୍ମ କ'ଣ ନା ନିଜର ସର୍ବସ୍ୱ ତ୍ୟାଗ ପୂର୍ବକ ନିଜ ବରଂ କ୍ଷତି ସହି ପରକଲ୍ୟାଣ କରିବା, ଅନ୍ୟର ଉପକାର କରିବା। ପର ପୀଡ଼ନଟା ପାପ, ପର ଉପକାରଟା ପୁଣ୍ୟ, ନାଇଁ କି? ପାପାୟ ପର ପୀଡ଼ନେ, ପରୋପକାରାୟ ପୁଣ୍ୟାୟ ପାପାୟ ପର ପୀଡ଼ନେ। କିନ୍ତୁ ଆତ୍ମ କଲ୍ୟାଣ ପାଇଁ ଯଦି ଲାଗିଲେ, ନିଜର ସୁଖ ପାଇଁ ଯଦି ଲାଗିଲେ, ନିଜ କଲ୍ୟାଣ ପାଇଁ ଯଦି ଲାଗିଲେ, ସେଇଟା ଧର୍ମ କି? ଯେତେବେଳେ ପ୍ରଶ୍ନ ଉଠିଲା, ସିଧାସଳଖ ଭାଗବତ କହିଲେ ନା, ଆତ୍ମକଲ୍ୟାଣ ପାଇଁ ଯେଉଁ ଚେଷ୍ଟା, ଯତ୍ନ, ପୂଜା ଅର୍ଚ୍ଚନା, ଯଜ୍ଞ ଯାଜ୍ଞ, ଜପ ତପ, ଦାନ ତୀର୍ଥ, ମୁଁ କେମିତି ଉଦ୍ଧାର ହୋଇଯିବି, ମୋର କେମିତି କଲ୍ୟାଣ ହବ, ମୋର କେମିତି ସବୁ ଅଭିବୃଦ୍ଧି ହବ, ଏଇଟା ଧର୍ମ ନୁହେଁ, ସେଇଟା ହେଉଛି କୈତବ ଧର୍ମ, ମିଥ୍ୟା ଧର୍ମ, କୈତବ ଧର୍ମ ମିଥ୍ୟା ଧର୍ମ। ଚୈତନ୍ୟ ଚରିତ୍ରାମୃତ ଏଇଟା ତ ଉଚ୍ଚାଙ୍ଗ ସିଦ୍ଧାନ୍ତ, ଏଇଟା ଉଚ୍ଚସ୍ତରର ସିଦ୍ଧାନ୍ତ, ସାଧାରଣ ତଳତଳିଆ ଧର୍ମ ନୁହେଁ, ବିଶେଷ ଧର୍ମର ଅନ୍ତର୍ଗତ ଏଗୁଡ଼ାକ। ଜୀବେର ବାଞ୍ଛିତ ଯତ ଶୁଭାଶୁଭ କର୍ମ, ଚୈତନ୍ୟ ଚରିତ୍ରାମୃତ କହୁଛନ୍ତି, ଜୀବେର ବାଞ୍ଛିତ ଯତ ଶୁଭାଶୁଭ କର୍ମ ସେ ହଏ ଜୀବେର ଏକ ଅଜ୍ଞାନତମ ଧର୍ମ। ତାର ଅଜ୍ଞାନରୁ ଉଡ଼ାଯାତ, ମୋର ଉପକାର ହଉ, ମୋର କଲ୍ୟାଣ ହଉ, ମୋର ଭଲ ହଉ, ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ। ଏଇଟା ଶୁଦ୍ଧ ଧର୍ମ ନୁହଁ, ଅଜ୍ଞାନରୁ ଉତ୍ପନ୍ନ ଧର୍ମ, ମୋହରୁ ଉତ୍ପନ୍ନ ଧର୍ମ। ଜୀବେର ବାଞ୍ଛିତ ଯତ ଶୁଭାଶୁଭ କର୍ମ ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ। ଅଜ୍ଞାନ ତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଆଦି ଏଇ ସବୁ। ମୁଁ କେମିତି ସ୍ୱର୍ଗକୁ ପଳେଇବି, ମୁଁ କେମିତି ଧନଶାଳୀ ହେଇଯିବି, ମୁଁ କେମିତି କ୍ଷମତାଶାଳୀ ହେଇଯିବି, ମୁଁ କେମିତି ମୁକ୍ତ ହେଇଯିବି, ଭୁକ୍ତି ମୁକ୍ତି ଭୋଗ ବିଳାସ, ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଆଦି ଏଇ ସବୁ। ତାର ମଧ୍ୟ ମୁକ୍ତି ହୟ କୈତବ ପ୍ରଧାନ। ତାର ମଧ୍ୟ ଚୈତନ୍ୟ ଚରିତ୍ରାମୃତ କହୁଛନ୍ତି, ଏ ଭାଗବତର ସିଦ୍ଧାନ୍ତ ନେଇକିରି, ତାର ମଧ୍ୟ ମୁକ୍ତି ହୟ କୈତବ ପ୍ରଧାନ। କିଏ ଏଇଟା କାହିଁକି ସବୁଠୁ ବଡ କୈତବ ବୋଲି କୁହାଗଲା? ଯିଏ ଧନ ଚାହୁଁଛି, ଯିଏ ସ୍ୱର୍ଗ ଚାହୁଁଛି, ତା ଅପେକ୍ଷା ଯିଏ ମୁକ୍ତି ଚାହୁଁଛି, ସେଇଟା କାହିଁକି ବଡ କୈତବ ବୋଲି କୁହାଗଲା? ନା ଯାହା ହୋଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧାନ। ଆଉ ତମେ ଯଦି ସ୍ୱର୍ଗ ଚାହିଁଛ, କାଲି ତମର ସ୍ୱର୍ଗବାଞ୍ଛା ଦୂର ହେଇ ଭକ୍ତି ନାତ ହେଇପାରେ। ଆଜି ଯଦି ତମେ କ୍ଷମତାଶାଳୀ ହେବାକୁ ଚାହିଁଛ, ହଁ କ୍ଷମତା ଆସିଗଲା, କାଲି କ୍ଷମତା ଲୋଲୁପତା ଦୂର ହୋଇ ଭକ୍ତି ଆସିପାରେ। ତମେ ଯଦି ଇନ୍ଦ୍ର ଆସନ ଚାହିଁଛ, ଇନ୍ଦ୍ର ହୋଇ ବସିଛ, 10-50 ହଜାର ବର୍ଷ ଇନ୍ଦ୍ର ହେଲା ପରେ ହୁଏତ ସତସଙ୍ଗ ପ୍ରଭାବରେ ତମର ପୁଣି ଭକ୍ତି ଜାତ ହେଇପାରେ। କିନ୍ତୁ ଯଦି ମୁକ୍ତ ହେଇଗଲ, ଆଉ ଭବିଷ୍ୟତରେ ତମର ଭକ୍ତି ପାଇବାର କୌଣସି ବାଟ ନାହିଁ। ଏଣୁ କହିତବ ପ୍ରଧାନ, ଯଦି ମୁକ୍ତ ହେଇଗଲା ତ ଗଲା, କି ଅଦ୍ଭୁତ ଯୁକ୍ତି! ଆଉ ତମେ ଭକ୍ତି କୁଠୁ ଆସିବ? ଆଉ ତମେ ଆଚ୍ଛା ମୁକ୍ତିଟା କଣ? ଏ ସଂସାରରୁ ମୁଁ କେମିତି ଉଦ୍ଧାର ହେଇଯିବି? ଆଜ୍ଞା, ପ୍ରହ୍ଲାଦ ପୁରା ସ୍ପଷ୍ଟ ଭାବରେ କହିଦେଲେ, ଆକ୍ଷେପ କରିକିରି ମୁନି ଋଷି ଗୁଡାକୁ, ଅସୁର ପିଲାଟେ ଧମକେଇ ଦେଲା ମୁନି ଋଷି ମାନଙ୍କୁ, ତମେ କି ଋଷି ହ କି ମୁନି ତମେ, ତମେ କାହାର କଣ ଉପକାର କରିଛ, ସମାଜର କିଛି କଲ୍ୟାଣ କରିଛ, ଦୁଃଖୀ ଦରିଦ୍ରଙ୍କର କିଛି ସେବା କରିଛ, ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତି କରିଛ, ମାୟାରୁ କେମିତି ଉଦ୍ଧାର ହେବେ ତାର ବାଟ କରିଛ? ବୁଦ୍ଧି ହେଲା ଦିନଠୁ ଯାଇକିରି ଗିରି ଗୁମ୍ଫା ଭିତରେ ବସିଛ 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 ବସିଛ, ଆତ୍ମକଲ୍ୟାଣ ଆତ୍ମକଲ୍ୟାଣ ସାଧୁଛ, ତମର ତମେ କେମିତି ଯିବ ବୈକୁଣ୍ଠକୁ, କେମିତି ନିର୍ମାଣ ପାଇବ, କାହାର କଣ ତୁମେ କଲ୍ୟାଣ କଣ? ପ୍ରାୟଣ ଦେବ ମୁନୟ, ନୃସିଂହଙ୍କୁ କହିଦେଲା, ପ୍ରାୟଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ହେଉଛି ଭାଗବତର ସାର, ଯେତେ ଯାହା କରିବ ପର ପାଇଁ କର, ତମ ନିଜ ପାଇଁ ଯେତକ କରିବ ସେତକ କୈତବ ଧର୍ମ। ଅତଏବ ବାସ୍ତବ ଭକ୍ତଗଣ, ଶ୍ରୀମଦ ଭାଗବତର
ସାର ଭକ୍ତି ଯେଉଁମାନେ ଜାଣନ୍ତି ସେମାନେ ମୁଖ୍ୟ ନିର୍ବାଣ ଚାହାନ୍ତି ନାହିଁ। କଣ ଚାହାନ୍ତି? ପ୍ରଭୁ ଏଇ ମର୍ତ୍ତ୍ୟରେ ମୋର ବାରମ୍ବାର ଜନ୍ମ ହଉଥାଉ, ମୋତେ ଯୋଡ଼ିଏ ଜିନିଷ ଦିଅନ୍ତୁ। ଗୋଟିଏ ହାତରେ ଆପଣଙ୍କର ପଦାରବିନ୍ଦ ଧରିଥିବି, ଆପଣଙ୍କୁ ଭୁଲିବେ ନାହିଁ। ଦ୍ୱିତୀୟ ହାତରେ ଆପଣଙ୍କ ସନ୍ତାନ ଜୀବ ଜଗତର ସେବା କରି ଚାଲିଥିବି। ଏ ଯୋଡ଼ିକ ମାଗନ୍ତି, ଏ ଯୋଡ଼ିକ ମାଗନ୍ତି ଆଜ୍ଞା। ଅତି ଅଧମ ଲୋକ ଗୁଡ଼ାକ ମାଗନ୍ତି ମଧ୍ୟ। ଆପଣ ଭାଗବତ ଫିଟେଇବେ, ଦଶମ ସ୍କନ୍ଧ ଅକ୍ରୁର ଧରିକିରି ଆସୁଛନ୍ତି ଭଗବାନଙ୍କୁ। ଅକ୍ରୁର ରଥରେ ବସେଇକିରି କୃଷ୍ଣ ବଳରାମଙ୍କୁ ଆଣୁଛନ୍ତି। କୃଷ୍ଣ ବଳରାମ ତୋଟାରେ ରହିଗଲେ, ଆମ ଗାଁ ଲୋକେ ଆସିଲେ ଯିବୁ, ଆମ ବାପ ମା ଆସିଲେ ଯିବୁ, ତମେ ଯା ତମର ରଥ ଧରିକିରି। ଗୋପରୁ ଲୋକମାନେ ଆସିଲେ କ୍ଷୀର ଦହି ଭାର ଧରିକିରି, ରାତିଟି ଆମ୍ବ ତୋଟାରେ ରହିଲେ ମଥୁରା ଆରପଟେ ଧନୁଯାତ୍ରା ସମୟରେ। ସକାଳୁ ମା କୃଷ୍ଣ କହିଲେ ମାଙ୍କୁ, ମା ମତେ ଟିକେ ବେଶ ପକେଇ ଦିଅଟି, ମୋ ପ୍ୟାଣ୍ଟ ସାର୍ଟ ଆଣିଛ ଟି, ମୁଁ ତ ଖଣ୍ଡେ ପିନ୍ଧିକିରି ପଳେଇ ଆସିଲି, ମୋ ପ୍ୟାଣ୍ଟ ସାର୍ଟ ଆଣିଛ? ନା ହରେ ତୋର ସବୁ ଆଣିଛି, ନା ମତେ ଟିକେ ବେଶ ପକେଇ ଦେଲ, ମୋର ମୟୂର ଚୁଡ଼ା, ମୋର ଟିକେ ତ କମର ପଟି ସବୁ ବାନ୍ଧି ଦିଅ, ତ ମୋ ପାଦରେ ନୁପୁର। ମା ସଜେଇ ଦେଲେ କୃଷ୍ଣ ବଳରାମ ଦୁଇ ଜଣଙ୍କୁ, ସାଙ୍ଗମାନଙ୍କୁ ଧରିକିରି ଆଗତୁରା ପଳେଇ ଆସିଲେ। ଆମେ ଯାଉଛୁ ଟିକେ ମାମୁଁ ଘର ଟାଉନ୍ ଦେଖିବୁ, କେମିତି ସୁନ୍ଦର ଚକଚକିଆ ସହର ହେଇଛି, ବଣରେ ବୁଲଉଥିଲା ଆମକୁ ଆଜି ପର୍ଯ୍ୟନ୍ତ ତମେ ବୁଢ଼ାବୁଢ଼ୀ ଯୋଡ଼େ, ଆଉ ଆମେ ଟିକେ ଟାଉନ୍ ଦେଖିବୁ, ତମେ ପଛରେ ଆସୁଛ। ପଳେଇଲେ ସିଧା ଯାଇ କୋଉଠି ପହଞ୍ଚିଲେ? ସୁଦାମାଳି ଘରେ। ଡାକ ପକେଇଲେ ତା ଦ୍ୱାରେ, ସମୟ ନାହିଁ ଆଉ କହିବାକୁ। ସୁଦାମାଳି ଯେମିତି ସେ ଧ୍ୱନି ଶୁଣିଲା କ'ଣ ସେ ବୁଝି ପକେଇଲା, ଏଇଟା କାହା ଡାକ କା ବାଣୀ, ତା ପାଖରେ କି ଶକ୍ତି ଅଛି ସେଇଟା ଜାଣିଦେଲା, ପରମ ବ୍ରହ୍ମ ବାଣୀ। ତା ଦ୍ୱାରେ ଯେତେବେଳେ ସୁଦାମା ସୁଦାମା ମୁଁ ତମ ଘରକୁ ଆସିଛି, ହଉ ସୁଦାମା ଟିକେ ଆସୁନ ବାହାରକୁ। ସେ ଡାକ କାନରେ ଯେଉଁ ଧ୍ୱନିଟା ବାଜିଗଲା, ତା ହୃଦୟଟା କେତେ ସଫା ଯେ ବ୍ରହ୍ମବାଣୀଟାକୁ ସେ ଚିହ୍ନି ପାରିଲା, ବୁଝିପାରିଲା ଏଇଟା ଈଶ୍ୱର ମୁହଁର ଶବ୍ଦ ବୋଲି। ଦୁଢି ଆସିଲା, ଦୁଢି ପାଦ ତଳେ ଲମ୍ବ ହୋଇ ପଡ଼ିଗଲା, ଏ ଧ୍ୱନିରୁ ମୁଁ ଜାଣିପାରୁଛି ପ୍ରଭୁ ଆପଣ ପରମ ବ୍ରହ୍ମ ପୁରୁଷ, ମୋ ଘରକୁ ପଳେଇ ଆସିଲେ ପ୍ରଭୁ। ନିଜର ପତ୍ନୀକୁ ଡାକ ପକେଇଲେ, ଆଣିଲ ପାଣି ଟିକେ ଗୋଡ଼ ଧୋଇଦେବା, ଦ୍ୱାର ମୁହଁରେ ବସେଇଦେବା, ସୁନ୍ଦର କରି ବେଶ କରିଦେଲା। ପ୍ରଭୁ ମୋ ପାଖରେ ତ ଆଉ କିଛି ନାହିଁ, ମୁଁ ତ ମାଳି ଲୋକଟେ, ମୋ ପାଖରେ ଫୁଲ ମେଞ୍ଚେ ଅଛି, ସୁନ୍ଦର କରି ବେଶଟିଏ କରିଦେଲା। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକି କଳି ଯେ, ନାଇଁ କି ସୁନ୍ଦର ବର୍ଣ୍ଣା ମଥୁରା ମଙ୍ଗଳରେ ଅଛି। ରଙ୍ଗ କୁସୁମ ବିଣି ପୃଷ୍ଠକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ି, ବେଢ଼ାଇ ଦେଲା ଶୁଦ୍ଧ ବକୁଳ ମାଳା। ତ ସୁନ୍ଦର ଭାବରେ ବେଶ କରିଦେଲା। ଯେତେବେଳେ ବେଶ କରିଦେଇକିରି ଚାହିଁଲା ଆସିକି ଟିକେ ପଛକୁ, ମୋ ଠାକୁର ମୋ ପ୍ରଭୁ କେମିତି ଦୁଶ୍ଚନ୍ତି ସୁନ୍ଦର, ବେଶ କରିଦେଲା, ଫୁଲରେ ସଜାଡ଼ି ଦେଲା, କୃଷ୍ଣ ବଳରାମଙ୍କୁ ବସେଇ ଦେଲା, ବସେଇ ଦେଇକିରି ଦଶ ପାଦ ପଛକୁ ଫୁଲ ପଳି ଆସିଲା। ଚାହିଁଲା ତାର ଯୋଉ ଚାହାଣୀଟା, ସେ ଚାହାଣୀଟାରେ କି ଭାବ ଥିଲା? ଭଗବାନ ମୁଗ୍ଧ ହୋଇଗଲେ, ତରଳିଗଲେ, ଭଗବାନ ତରଳିଗଲେ। ଏତିକି ଟିକେ ତ ଦରକାର ଆଉ କ'ଣ, ହୃଦୟର ଅର୍ଘ୍ୟ ଟିକେ, ହୃଦୟର ଭାବ ଟିକେ। ଭାବଗ୍ରାହୀ ତ ସେ, ଅଭଡ଼ାଗ୍ରାହୀ ନୁହନ୍ତି। ବଡ଼ ହାଣ୍ଡିରେ ଆମେ ଭର୍ତ୍ତି କରିକି ଚୁଳା କରିଦେଲେ ଯେ ହଁ ଖାଇବେ ଲୋଭରେ, ଆହାର ଲୋଭ ନାହିଁ, ସେଥିରେ ଯଦି ଏତିକି ଟିକେ ପ୍ରୀତି ଅଛି, ମୋ ପ୍ରଭୁ ଖାଇବେ, ଏମିତି ସୁନ୍ଦର କରି ସଜାଣିଥିବି, ଟିକେ ମଇଳା ରହିବନି, ଟିକେ ଖରାପ ହବନି, ଯଦି ତୃପ୍ତିରେ ଖାଇବେ ତାଙ୍କର କଷ୍ଟ ହବନି, ସେ ତାକୁ ଗ୍ରହଣ କରିବେ। ତ ତାର ଦୃଷ୍ଟିରେ ଖୁସି ହେଇଗଲେ। ସୁଦାମା କହିଲେ, ସୁଦାମା ବର ମାଗିଲ, ତମକୁ ଆଜି ଯାହା ମାଗିବ ତା ଦେଇ ପକେଇବି, ଯାହା ତମେ ମାଗିବ ତମେ ଇଚ୍ଛା ନୁହଁ। ପ୍ରଭୁ କଣ କରିବି ଯେ ନେଇକିରି, ଆପଣଙ୍କୁ ଦେଖିଲି, ଆପଣଙ୍କ ହାତରେ ବେଶ କଲି, ଆଉ କଣ ମୋର ଦରକାର, ଆଉ କଣ ୟାଠୁ ଆଉ ବଡ଼ ଜିନିଷ ଅଛି କି ପ୍ରଭୁ ମାଗିବି? ନା ନାଇଁ, କଣ ହେଲେ ମାଗ, କଣ ମାଗିଲା ସୁଦାମା? ଏଡ଼େ ସାଧାରଣ ଲୋକଟେ ମାଳି ଜାତିରେ ନିରକ୍ଷର ମଥୁରାରେ ବାସ କରୁଛି, ହେଲା ପ୍ରଭୁ ଯଦି କୃପା କରିଛନ୍ତି, ଯେମିତି ଆପଣଙ୍କୁ ଭଲ ପାଉଛି, ଯେମିତି ଆପଣଙ୍କୁ ସେବା କଲି, ଇଏ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସେମିତି ଭଲ ପାଉଥିବି, ସମସ୍ତଙ୍କର ସେମିତି ସେବା କରୁଥିବି, ଏଇ ବର ଦିଅନ୍ତୁ, ଏଇ ବର ଦିଅନ୍ତୁ। ନିଜ ପାଇଁ କିଛି ଟିକେ ମାଗିଲା, ଏଇଟା ହଉଛି ଶୁଦ୍ଧ ଭକ୍ତି। ଧର୍ମ ପ୍ରୋଜିତ କୈତବ, ଏଥିରେ ଟିକିଏ ହେଲେ ଦୋଷ ନାହିଁ।
ଏତାଦୃଶ ଭାବ ଯୋଉଠି ରହିଛି ସେମାନେ ନିର୍ବାଣ ବା ମୋକ୍ଷ ଚାହାନ୍ତିନି, ଚାହାନ୍ତି ବାରମ୍ବାର ଏଇ ସଂସାରରେ ଜନ୍ମ ହଉଥିବି, ଜୀବ ଜଗତର ସେବା କରୁଥିବି, ବାରମ୍ବାର ଏଇ ସଂସାରରେ ଜନ୍ମ ହଉଥିବି। ଆରେ ସଂସାରରେ ଜନ୍ମ ହେଲେ ରୋଗ ହବରେ, ହଉ ଦରିଦ୍ର ହବୁ, କେତେବେଳେ ଖାଇବାକୁ ମିଳିବନି, ହଉ ଆଘାତ ପ୍ରତିଘାତ ଅଛି, କୋଉଠି ବାଘ କାମୁଡ଼ିବ, କୋଉଠି ଭାଲୁ ରାମ୍ପୁଡ଼ିବ, କୋଉଠି ସାପ କାମୁଡ଼ିବ, ନା ଯାହା ହବ ହବ। ତତେ ଏନୁ କମ୍ପାସୁ ସମୀକ୍ଷ ମାଣ ଭୁଞ୍ଜାନ ଏ ବାତ କର୍ମ ବିଭାଗ, ଯାହା କର୍ମ ସଂସାରରେ ଜନ୍ମ ହେଲାଠୁ ଦେହ ତ ଅଛି, ଦେହ ଧର୍ମ ଯାହା ରୋଗ ହବ, ଶୋକ ହବ, ଶୀତ ହବ, ଖରା ହବ, ଏଗୁଡ଼ାକ କାଷ୍ଠ ପାଷାଣ ଭଳିଆ ସହିବାକୁ ହବ। କାଷ୍ଠ ପାଷାଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ ସହିବି ପ୍ରଭୁ, ସେଗୁଡ଼ାକ ଏଗୁଡ଼ା ତ ସ୍ୱାଭାବିକ କଥା। ଆଉ ବର୍ଷା ଦିନ ବର୍ଷା ହୁଅନ୍ତାନି ନା ଖରା ଦିନ ଖରା ହୁଅନ୍ତାନି, ଦେହଟେ ଥିଲେ ତ ବାଧିବ, ହେଟା ସହିବି, କାହିଁକି ଏତେ ଦୁଃଖ କଷ୍ଟ ସହିବୁ ରେ? ନା ପ୍ରଭୁ, ପ୍ରତ୍ୟେକ ଜୀବର ଅନ୍ତଃକରଣରେ ନିବାସ କରିଛନ୍ତି ଆପଣ, ଆପଣଙ୍କ ସେବା ବିଗ୍ରହରେ କରିବା ବାଦ ଜୀବ ଦେହରେ କରିବା ଅଧିକ ଉପାଦେୟ ବୋଲି ମୁଁ ଅନୁଭବ କରୁଛି ପ୍ରଭୁ ମତେ ସେଇଠି। ଏଇଟା ହେଲା ଭାବ। ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଲୋକ ଯିଏ କେବଳ ନିର୍ବାଣ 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 ଦାର୍ଶନିକ ଭାଷାରେ ଫୁଟେଇ ଦେଲେ, ନିର୍ବାଣ ଛଡ଼ା ଆଉ ଗତି ନାହିଁ, ନିଜେ ମାଗିଲା ବେଳକୁ କ'ଣ ମାଗୁଛନ୍ତି? ହ ନବେ ନମୋକ୍ଷ, ପ୍ରଥମେ କ ମୋକ୍ଷଟାକୁ କାଟିଲେ, ଯୋଉଟା ଲୋକଙ୍କୁ ବତେଇଲେ ଶଙ୍କରାଚାର୍ଯ୍ୟ ନିଜର ଦାର୍ଶନିକ ଢଙ୍ଗରେ, ଯେ ମୋକ୍ଷ ଛଡ଼ା ଆଉ କିଛି ନାହିଁ ରେ ପିଲେ, କେବଳ ସମସ୍ତେ ମୋକ୍ଷ ପାଇଁକି ଉପାୟ କର, ଚିନ୍ତା କର, ନିଜେ ମାଗିଲା ବେଳକୁ ମାଗୁଛନ୍ତି, ନିଜ ପାଇଁ ଯେତେବେଳେ ମାଗୁଛନ୍ତି। ନ ମୋକ୍ଷ ସାକାଂକ୍ଷା ଭବ ବିଭବ ବାଞ୍ଛା ପିଚନ ମେ, ନ ମୋକ୍ଷ ସାକାଂକ୍ଷା ଭବ ବିଭବ ବାଞ୍ଛା ପିଚନ ମେ, ନବି ଜ୍ଞାନ ଅପେକ୍ଷା ଶଶିମୁଖୀ ସୁଖେଚ୍ଛା ପୁନଃ ପୁନଃ, ଅତସ୍ତ୍ୱାଂ ସଂଜାଚେ ଜନନୀ ଜନନ ଜାତୁ ମମ ବୈ ପୁନଃ ପୁନଃ। ବାରମ୍ବାର ମା ପେଟରେ ଏଇ ସଂସାରରେ ଜନ୍ମ ହଉଥିବ, କିନ୍ତୁ ସବୁବେଳେ ତୁମେ ମୋର ସ୍ମରଣରେ ଥିବ, ତମେ ସବୁବେଳେ ମୋର ସ୍ମରଣରେ ଥିବ। ଏଣୁ ମୋକ୍ଷ ବା ମୁକ୍ତିଟା ବଡ଼ ଜିନିଷ ନୁହେଁ, ଈଶ୍ୱର ସେବା ଈଶ୍ୱର ଶ୍ରୁତି, ଜୀବ ସେବା ଜୀବ ପ୍ରତି ଈଶ୍ୱର ଜ୍ଞାନ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଅନ୍ତିମ ଶ୍ଳୋକରେ ବୃତ୍ରାସୁର ସେଇଟା ଚାହୁଁଛି, ଅନ୍ତିମ ଶ୍ଳୋକରେ ବୃତ୍ରାସୁର ସେଇ ଜିନିଷଟି ଚାହୁଁଛି। ସେଇ ଶ୍ଳୋକଟିର ତାତ୍ପର୍ଯ୍ୟ ବୁଝେଇବା ପାଇଁ ଆମକୁ ବୁଲି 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 ଏତିକି ବାଟ ଆସିବାକୁ ପଡ଼ିଛି। ଅନ୍ତିମ ଶ୍ଳୋକରେ କ'ଣ କହୁଛି? ଯେତେବେଳେ ବେକ ଖସିକିରି ତଳେ ପଡ଼ିବ, ଯେତେବେଳେ ବେକଟା କଟିକିରି ତଳେ ପଡ଼ିବ, ସେତେବେଳେ ବୃତ୍ରାସୁର ସାର ପୂର୍ବ ମୁହୂର୍ତ୍ତରେ କ'ଣ କହୁଛି? ମମୋତ୍ତମ ଶ୍ଳୋକ ଜନେ ସୁସକ୍ଷଂ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମ ବି। ନିର୍ବାଣ ଚାହୁନି, ମୁଖ୍ୟ ଚାହୁନି, ୟା ପୂର୍ବରୁ କେତେଗୁଡ଼ିଏ କଥା ଭଗବାନଙ୍କୁ କହିଛି, କିନ୍ତୁ ଚାହୁନି ପ୍ରଭୁ ମତେ ଆଉ ଜନ୍ମ ଦିଅନି, ଆମେ କ'ଣ ବାଟି କରୁଛୁ? ଆହେ ଜଗନ୍ନାଥେ, ଆଉ ଏଇ ସଂସାରକୁ ଆଣିବନି ହେ ପ୍ରଭୁ। ବୃତ୍ରାସୁର କହୁଛି, ଆହେ ପ୍ରଭୁ ମତେ ଏଇଠୁ କୁଆଡେ ନବନି ହେ ପ୍ରଭୁ, ଏଇଠି ମତେ ଜନ୍ମ ଦଉଥିବ ବାରମ୍ବାର। ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମ ଭି। ଅରେ ବୃତ୍ରାସୁର, ଏ ସଂସାରରେ ପୁନଃ ପୁନଃ ବାରମ୍ବାର ଜନ୍ମ ହବାକୁ ଚାହୁଁଛୁ? ନା। ଆରେ ଏଇଟା ବୋଧା କର୍ମମୟ ସଂସାର, ଏଇଟା କର୍ମ ପ୍ରଧାନ, କର୍ମ ପ୍ରଧାନ ବିଶ୍ୱ କରି ରାଜା, ଯୋ ଯଶ କରିଅ ସୋ ତସ ଫଳ ଚାଖା, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଏଠି କର୍ମଟା ହଉଛି ପ୍ରଧାନ, ଜନ୍ମ ହେଲେ ତ କର୍ମ କରିବାକୁ ପଡିବ। ଆଜ୍ଞା କରିବି। ଆରେ ଚଣ୍ଡାଳ, କର୍ମ କଲେ ଫଳ ଭୋଗିବାକୁ ପଡିବ ଦୁଃଖ ସୁଖ। ଆଜ୍ଞା ଭୋଗିବି ଆଉ, ସଂସାର ଧର୍ମ ଆଉ କଣ? ଅତଏବ ସ୍ୱକର୍ମ, ମୁଁ ଯୋଉ କର୍ମ କରିବି ସେ ଫଳ ଭୋଗିବି, ଏ ଦୋଷଟା ସଂସାରରେ ଅଛି ମୁଁ ବୁଝୁଛି ପ୍ରଭୁ, ଥାଉ ମୋର ଖାତିର ନାହିଁ, ସେଆଡ଼କୁ ମୋର ଚିନ୍ତା ନାହିଁ। ଯଦି କୋଉଠି ମନ୍ଦ କର୍ମଟେ ହେଇଗଲା, ଯଦି କୋଉଠି ମନ୍ଦ କର୍ମଟେ ହେଇଗଲା, ତା ପାଇଁ ମତେ ଆଘାତ ପ୍ରତିଘାତ ଭୋଗ କରିବାକୁ ପଡିଲା, ସହିବି ଆଉ କଣ? ସ୍ୱକର୍ମ ହେଲେ ସହିବି, କିନ୍ତୁ ମୁଁ ମୁକ୍ତ ହେବିନି, ମୁଁ ଏଠୁ ଯିବିନି, ମତେ ଏଇଠି ବାରମ୍ବାର ଜନ୍ମ ଦଉଥାନ୍ତୁ। ଜନ୍ମ ଦେଇକିରି ତୋର ଫାଇଦା ନା? କହିବି ପ୍ରଭୁ, କହିବି। ଫାଇଦାଟା କଣ? ନା ଏଠି ଜନ୍ମ ହେଇ ସ୍ୱକର୍ମ ଭୋଗ କରୁଥିଲେ ମଧ୍ୟ ତା ସାଥିରେ ମଧ୍ୟ ଇଟିକ ଜିନିଷ ଦେଇଥିବେ, ମମ
ଉତ୍ତମ ଶ୍ଳୋକ ଜନେଷୁ ସକ୍ଷମ, ଏଇଟା ମତେ ଦେଇଥିବେ ପ୍ରଭୁ, ଉତ୍ତମ ଶ୍ଳୋକ ଜନେଷୁ, ଉତ୍ତମ ଶ୍ଳୋକ ଭଗବାନ ତାଙ୍କ ଲୋକ ଯିଏ କଣ ବୁଝିପାରିଲେ ନା, ଉତ୍ତମ ଶ୍ଳୋକ ଭଗବାନ ଏକଥା ଆମେ ଜାଣିଛେ, ଉତ୍ତମ ଶ୍ଳୋକ ଭଗବାନ, ଭଗବାନଙ୍କର ଯିଏ ଲୋକ ଉଠି ତାଙ୍କ ସେବକ ତାଙ୍କ ଭକ୍ତ ତାଙ୍କର ଉପାସକ ଏଇମାନଙ୍କ ସହିତ ମୋର ବନ୍ଧୁତାଟାକୁ ଦେଇଥିବି, ୟାଙ୍କ ସାଥିରେ ମୁଁ ବସୁଥିବି ଉଠୁଥିବି। ଆଉ ଗୋଟେ ଜିନିଷ ମାଗିବାକୁ ମନ ହଉନି ଯେ ତଥାପି ଦେଲେ ଭଲ ହନ୍ତା ପ୍ରଭୁ, କଣ କହୁଛି ବ୍ରତରସର ଆଉ କଣ ଅଧିକ ମାଗୁଛି, ମମ ଉତ୍ତମ ଶ୍ଳୋକ ଜନେ ସୁସକ୍ଷମ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭି ତ୍ୱନ୍ମାୟା ତ୍ୱା ଅଜଦାର ଗେହେ ଶ୍ୱାସକତ ଚିତ୍ତସ୍ୟ ନନାଥ ଭୂୟାତ। ସଂସାରରେ ଜନ୍ମ ହେଲାଠୁ ଏଠି ପୁତ୍ର ବୋଲି ରହିବ, ଦାର ବୋଲି ରହିବ, ଘର ବୋଲି ରହିବ, ଏଟା ତ ହବ, ଆଉ ଏଟା ନିଶ୍ଚୟ ହବ ନା, ଆଉ ସନ୍ନ୍ୟାସୀ ହେଇଯିବୁ, ମଣିଷ ଦେହ ପାଇଲେ ସିନା ସନ୍ନ୍ୟାସୀ ହେଇଯିବ ନାଇଁ କି, ଆଉ କଣ ଗଧିଆଟେ ଆସିକି ଏଠି ସନ୍ନ୍ୟାସ ଗ୍ରହଣ କରିବ କି, ନା ଭାଲୁଟେ କୁଠି ସନ୍ନ୍ୟାସୀ ହଉଛି, ମଣିଷ ହେଲେ ତା ବି ସନ୍ନ୍ୟାସୀ ହେବା କ୍ୱଚିତ, ସେତିକି ଭାଗ୍ୟରେ ଥିଲେ, କିନ୍ତୁ ଅନ୍ୟାନ୍ୟ ଜୀବରେ ଯଦି ରହିବେ ତାହେଲେ ପୁତ୍ର ସନ୍ତାନ ରହିବ, ଆଉ ପତ୍ନୀ ବି ରହିବ, ଗୃହ ବି ରହିବ, ଆଉ କିଛି ନହେଲେ ତ ଏଗୁଡ଼ିକ ରହିବ, ଆହାର ରହିବ, ଇଏ ସବୁଗୁଡ଼ାକ ତ ନିଶ୍ଚୟ ରହିବ ଥାଉ, କିନ୍ତୁ ଏଗୁଡ଼ାକରେ ମତେ ଯେପରି ଅତି ଆସକ୍ତ ହେବାକୁ ନ ପଡ଼େ। ତୁ କାହିଁକି ଆସକ୍ତ ହବୁ କି, ନମ୍ର ହଉ ଆପଣଙ୍କର ଯୋଉ ମାୟା ନାହିଁ ସେ ତ ଜବରଦସ୍ତି ଗଳେଇଦେବ ନେଇକିରି, ଆଉ କେମିତି ଜାଣିଲୁ, ତୁ ପୁରା ମୋ ଚରଣାର ବିନ୍ଦରେ ଭକ୍ତି ରଖିବୁ ଆଉ ସଖାମାନଙ୍କ ପାଖରେ ରହିବୁ, ଆଉ ମାୟା ତତେ ଭିଡ଼ି ନେଇଯିବ। ହଁ ପ୍ରଭୁ, ମାୟାକୁ ବିଶ୍ୱାସ ନାହିଁ, କେମିତି ନା ଆଜ୍ଞା, ମୁଁ କଣ କମ ଉଚ୍ଚରେ ଥିଲି କି, ମୋ ପାଖରେ ଗୋଟେ ଅପରାଧ କରିଦେଇକିରି ଶିବଙ୍କ ପାଖରେ ମତେ ମାୟା କରେଇଦେଲା ନା, ଏଇଟା ଆଉ ମୁଁ କାହିଁକି ଯାଇଥାନ୍ତି ଆଜ୍ଞା ଶିବଙ୍କ ଭଳିଆ ଲୋକଙ୍କୁ ତାଛଲ୍ୟ କରିବୁ, ମାୟା କରି ମାୟା କରିଦେଲନି, ମୋ ମନ ଭିତରେ ଅହଙ୍କାର ହେଇକିରି ବସିଗଲା, ମୋ ଆଖିରେ ସେଗୁଡ଼ାକ କଣ କଣ କି ମୋ ପାଟିରୁ କଣ କଣ ଭାଷା ବାହାର କରିଦେଲା, ଯାହାଫଳରେ ମୁଁ ଏତିକି ଦୁଃଖ ପାଇଲିଣି, ଆପଣଙ୍କ ପାଦ ତଳରୁ ବିଚ୍ୟୁତ ହେଇପଡ଼ିଲି, ମାୟା ଏତିକି କରିଦେଲା। ଆପଣଙ୍କ ମାୟାର ଧର୍ମ ହଉଛି ସେ ଯିଏ ଲୋକ ହଉଛି ହଉ ତାକୁ ଏଇ ବାଟରେ ସଂସାର ପଥରେ ନେଇଯିବା। କାହିଁକି ମାୟା ଏହା କରୁଛି, ମାୟା ଯଦି ଏତକ କର୍ମ ନ କରିବ ଭଗବାନଙ୍କର ସଂସାର ଲୀଳା ମଧ୍ୟ ପୂର୍ଣ୍ଣାଙ୍ଗ ହବନି, ସମସ୍ତେ ସିଆଡ଼େ ପଳେଇବେ। ହଁ ଆଜ୍ଞା, ସମସ୍ତେ ସିଆଡ଼େ ପଳେଇବେ, ଗୋଟେ ସେକେଣ୍ଡ ଯଦି ମାୟା ଛାଡ଼ିଦବ, ଗୋଟେ ପୋଖରୀ ଭିତରେ 10-50 ମାଛ, ସେ ଯୋଉ କଣ କହନ୍ତି ଯେଉଁମାନେ ମାଛ ଧରନ୍ତି, କେଉଟ ମାନେ କି ମାଛ ଧରାଳି ମାନେ, ତାକୁ ସେ ଜାଲରେ ପକେଇକିରି ଆଣିକି ରଖିଛନ୍ତି, ଦୈବା ତ ଯଦି ଜାଲରୁ ଫିଟିଯିବେ ଗୋଟିଏ ମାଛ ସେ ଭିତରେ ଆଉ ରହିବେ ନା, ଆଖି ମୁଁ ଚିଠେଇକିରି ପଳେଇବେ ପୋଖରୀ ଭିତରକୁ, ସେମିତି ଭଗବାନଙ୍କ ପାଦାର ବିନ୍ଦରୁ ନିତ୍ୟ ଆନନ୍ଦମୟ ଜଗତରୁ ଆମେ ଛାଣି ହେଇକିରି ଜାଲ ଭିତରେ ପଡ଼ିଛେ, ମାୟା ଜାଲ ଭିତରେ, ଇଏ ଜାଲ ଯଦି ଟିକିଏ ଢିଲା ହେଲା ଆମେ ଏ ଭିତରେ ରହିବା ନା, ନେଇକିରି ପଳେଇବା ଯୋଉ ଭିତରକୁ ଆନନ୍ଦ ସାଗର ଭିତରକୁ, କିଏ ଗୋଟିଏ ରହିବନି, ଭଗବାନଙ୍କ ସଂସାର ଭିତରେ ନୀଲ ହେଇଯିବ, ନୀଲ ହେଇଯିବ। ତେଣୁ ମାୟାର କାର୍ଯ୍ୟ ହେଲା ମନୁଷ୍ୟକୁ ଧରି ବାନ୍ଧିକିରି ଗୃହ ଦାର ଧନ ସମ୍ପଦ ଭୋଗ ବିଳାସରେ ଆବଦ୍ଧ କରି ପକେଇବା। ପ୍ରଭୁ ଏତିକି କୃପା କରନ୍ତୁ, ଏଗୁଡ଼ା ଥାଉ ସଂସାର ଧର୍ମ ହିସାବରେ ଏଗୁଡ଼ା ଥାଉ, କିନ୍ତୁ ଏଗୁଡ଼ାକ ସହିତ ଦୃଢ଼ ବନ୍ଧନ ନ ଥାଉ, ଦୃଢ଼ ବନ୍ଧନ କୋଉଠି ଥାଉ, ଆପଣଙ୍କର ଯିଏ ଲୋକ ଉତ୍ତମ ଶ୍ଳୋକ ଜନ ସେମାନଙ୍କ ସହ ବନ୍ଧୁତାଟା ରହୁ, ଏ ସଂସାରରେ ଜନ୍ମ ହଉଥାଉ, କାହିଁ ବୃତ୍ତରସର ପଳେଇ ଆସୁନୁ, ସେ ଝାମଲା ଭିତରେ କାହିଁ ପଡ଼ିବୁ, ସେ ଜାଲ ଭିତରୁ ଇତିହାସରେ ନିର୍ମାଣ କି ମୁଖ୍ୟ କି କଣ ଗୋଟେ ପାଇଜାନୁ, ନାଇଁ ପ୍ରଭୁ, ସେଠିକି ଗଲେ ଆପଣଙ୍କୁ ଅନୁଭବ କରିବାଟା ଗାଢ଼ ହବନି, ଗାଢ଼ ହବନି। ମରୁଭୂମିରେ ଜଳଟିକର ଯୋଉ ଆସ୍ୱାଦନ ଯୋ ତୃପ୍ତି ଏଟା ଆମେ ଭୋଗ କରିଛୁ। ଗଲା ବର୍ଷ ଆମେ ଯାଇଥିଲୁ ଜୟପୁର, ଠିକ ଆଜ୍ଞା ଏପ୍ରିଲ ମେ ମାସରେ, ସେଠି ଆମେ ଦେଖିଲୁ ଯିଏ ପାଣି ଠାରୁ ବଳି ଉତ୍ତମ ପଦାର୍ଥ ତୃପ୍ତିକର ପଦାର୍ଥ। ଆଜ୍ଞା ମୋଟେ ଖାଇବା ପିଇବା ଦରକାର ହେନି,
ଭାତ ନାହିଁ, ଡୁଲି ନାହିଁ, ରୁଟି ନାହିଁ, କିଛି ଖାଇ ନାହିଁ, କେତେବେଳେ କଣ ଟିକେ କଣ ଖାଇ, ଯେତେ ପାଣି ପିଇଲେ ସେତେ ତୃପ୍ତି, ସେତେ ଆନନ୍ଦ, ଯୋଉମାନେ ଯାଇଥିଲେ ମନେ ପକାନ୍ତ। ଯେପରି ଏ ମର୍ତ୍ତ୍ୟ ଭିତରେ ଆପଣଙ୍କୁ ଆସ୍ୱାଦନ କରିବା, ଯେତେ ମିଠା ଯେତେ ମଧୁର ବୈକୁଣ୍ଠରେ ଗୋଲକରି ଆପଣଙ୍କୁ ଆସ୍ୱାଦନ କରିବା, ଏତେ ତୃପ୍ତିଦାୟକ ନୁହେଁ। ଇତ୍ୟାଦି ନାନା ଭାବ ଭିତରେ ଭର୍ତ୍ତି ହେଇଛି, ଆମେ ଅଧଘଣ୍ଟେ 45 ମିନିଟ ଭିତରେ କଣ ସାରିବା, ଏଡ଼େ ଗୋଟେ ବଡ଼ ଜିନିଷ ଗୁଡାକ। ଏଠି ଆମର ବୃତ୍ତାସୁର ଚରିତ ସରିଲା, ସମୟ ମଧ୍ୟ ବିଳମ୍ବିତ, 4-5 ଦିନ ଆମକୁ ଲାଗିଗଲା, ଅନେକ ଗୁଡ଼ିଏ ଜିନିଷ ଜାଣିଲେ, ଆହୁରି ଆଉ 4-6 ଦିନ ଆକୁ ଘାଣ୍ଟିଥିଲେ ଆମେ ଭଲ ଜିନିଷ ପାଇଥାନ୍ତେ, ଖାଲି ଗଡ଼େଇ ଗଡ଼େଇ ପଳେଇଲେ ନା। କିନ୍ତୁ ଆମର ତ ଏଇଟା ଦ୍ୱିତୀୟ ଇଏ, ଆଉ ଏତେ ଡିଟେଲ କରିବାକୁ ବେଳ ନାହିଁ। ହଉ, ଆସନ୍ତାକାଲି ପରବର୍ତ୍ତୀ ଆସନ୍ତାକାଲି।